କାଳିଆ, ଭକ୍ତଙ୍କ ପ୍ରେମରେ ବାୟା ହେଇ ଏତେ ଗାଧେଇଲୁ ଯେ ଦେହ ଖରାପ କରି ଅଣସର ଘରେ ଅଛୁ। 60 ପଉଟି ଭୋଗକୁ ଛାଡ଼ି ଅଣସର ପଣା ଚକଟା ଭୋଗ ଖାଉଛୁ। ରତ୍ନବେଦୀ ଛାଡ଼ି ଅଣସର ତାଟି ଭିତରେ ଦିନ କାଟୁଛୁ। ନାଲି, ନୀଳି, ସବୁଜ, ହଳଦିଆ ରଙ୍ଗ ବେରଙ୍ଗର ପୋଷାକ ଛାଡ଼ି ଶୁଭ୍ର ରଙ୍ଗ ପରିଧାନ କରୁଛୁ। ତ ମନ୍ଦିରରେ ଏବେ ଆଉ ଘଣ୍ଟ ଘଣ୍ଟା ହୁଳହୁଳି ଶୁଭୁନି। ତ ମନ୍ଦିରରେ ଏବେ ଆଉ ଭକ୍ତଙ୍କ ଗହଳି ବି ଲାଗୁନି। ଧନରେ ତ ଦର୍ଶନ ବିନା ମନଟା ଜମା ଭଲ ଲାଗୁନି ରେ। ଦେହ ଖରାପ ଥିଲେ ପରା ଆପଣାର ଲୋକଙ୍କୁ ପାଖରେ ରଖିଲେ ଆପେ ଆପେ ଦେହ ଭଲ ହେଇଯାଏ। କିନ୍ତୁ ତୁ ନିଜକୁ ଏକୁଟିଆ